ଓଁ ଧନ୍ୱନ୍ତରାୟ ନମଃ। ମୋ ନାଁ କୈଳାସ ଚନ୍ଦ୍ର ବେହେରା। ମୁଁ ଜଣେ ବୈଦ୍ୟ। ଆପଣମାନଙ୍କୁ ଆଜି ଗୋଟିଏ ନୂଆ ଉପାଦେୟ ଭିଡ଼ିଓ ନେଇ ଆସିଛି। ଆୟୁର୍ବେଦ ଶାସ୍ତ୍ରରେ କ୍ଷୁଦ୍ର ରୋଗ ଅନେକ ଅଛି, ସେଥିମଧ୍ୟରୁ ସ୍ତନରା ରୋଗ ଅନ୍ୟତମ। ପ୍ରସୂତି ମାଆର କ୍ଷୀରଦାନ କଲାବେଳେ ତା'ର ସ୍ତନରେ ଦରଜ, ବଥା, ଫୁଲା ଯୋଗୁଁ ଯନ୍ତ୍ରଣା ଅନୁଭୂତ ହୁଏ। ସ୍ତନ୍ୟପାନ କରିବାରେ ଅସୁବିଧା ସୃଷ୍ଟି ହୁଏ। ଏହା ଏକ ବାତଜ ବ୍ୟାଧି। ଏଥିପାଇଁ ଡାକ୍ତରୀ ଔଷଧ ପ୍ରୟୋଗ କଲେ ଅନେକ ଦିନ ସମୟ ଲାଗେ ଏବଂ ଅଯଥା ଅନେକ ଖର୍ଚ୍ଚାନ୍ତ ହେବାକୁ ପଡ଼େ। କିନ୍ତୁ ଆୟୁର୍ବେଦ ଶାସ୍ତ୍ରରେ ଏକ ସରଳ ପ୍ରୟୋଗ ଦ୍ୱାରା ଏହା ଅଳ୍ପ ସମୟ ମଧ୍ୟରେ ଏହି ଯନ୍ତ୍ରଣାରୁ ମୁକ୍ତି ମିଳିବ। ସେଥିପାଇଁ ଆପଣମାନଙ୍କୁ 5 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ଶୁଖିଲା ଅଁଳା 50 ଗ୍ରାମ ରାତିରେ ପାଣିରେ ଭିଜାଇ ରଖିବେ। ସକାଳକୁ ଚିକଣ କରି ବାଟିବେ। ସେଥିରେ 5 ଗ୍ରାମ ଯବକ୍ଷାର ମିଶାଇ ସ୍ତନରେ ଲେପ କଲେ 2-3 ଥରରେ ଏହି ଯନ୍ତ୍ରଣାରୁ ମୁକ୍ତି ମିଳିବ ଓ ଅଯଥା ଇଞ୍ଜେକ୍ସନ୍, ଡାକ୍ତରୀ ଔଷଧ ବ୍ୟବହାର କରିବାକୁ ପଡ଼ିବ ନାହିଁ। ଯଦି ଆପଣମାନଙ୍କର ଆୟୁର୍ବେଦ ଉପରେ ବିଶ୍ୱାସ ଥାଏ, ତେବେ ଏହି ପ୍ରୟୋଗ କରି ଆପଣମାନେ ଆୟୁର୍ବେଦର ଶକ୍ତି ବିଷୟରେ ଅବଗତ ହୋଇପାରିବେ। ଯଦି ଆପଣମାନଙ୍କୁ ମୋର ଏହି ଉପଦେଶ ଥିବା ଭିଡ଼ିଓରେ ଥିବା ଉପଦେଶକୁ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରି ଅନେକ ଲୋକଙ୍କର ଉପକାର ମଧ୍ୟ କରିପାରିବେ। ଧନ୍ୟବାଦ। ଓମ୍ ଶାନ୍ତି।